ବଲିଉଡର ରାଣୀ ବର୍ଷା ପ୍ରିୟଦର୍ଶନୀ କିପରି ପାଳନ କଲେ ସାବିତ୍ରୀ ବ୍ରତ କଣ ପୁଣି ଏକାଠି ହେବେ ଅନୁଭବ ବର୍ଷା ଜାଣି ରଖନ୍ତୁ କଣ କହିଲେ ସେ ଗତ ତିନି ଦିନ ହେବ ଶେଷ ହୋଇଛି ସାବିତ୍ରୀ ବ୍ରତ ସମସ୍ତ ବିବାହିତ ନାରୀମାନେ ନିଜ ନିଜ ପତିଙ୍କ ଲମ୍ବା ଆୟୁଷ ନିମନ୍ତେ ଭଗବାନ ଶିବଙ୍କ ନିକଟରେ ପୂଜା କରିବା ସହିତ ଉପବାସ ରଖିଥିଲେ ଗୋଟେ ଝିଅ ବିବାହ କଲା ପରେ ତା ପାଇଁ ତା ଜୀବନର ସବୁ କିଛି ପାଲଟି ଯାଆନ୍ତି ତା ସ୍ୱାମୀ ତେଣୁ ସେ ନିଜ ସ୍ବାମୀଙ୍କ ଲମ୍ବା ଆୟୁଷ ନିମନ୍ତେ ଭଗବାନ ଶିବଙ୍କ ନିକଟରେ ଏହି ଦିନରେ ପୂଜା କରିଥାନ୍ତି ଗତ ତିନି ଦିନ ପୂର୍ବେ ଥିଲା ସାବିତ୍ରୀ ବ୍ରତ ଏହା ସହିତ ଗତକାଲି ଶନିଙ୍କର ଜୟନ୍ତୀ ମଧ୍ୟ ରହିଥିଲା ସୂର୍ଯ୍ୟପୁତ୍ର ଶନିଙ୍କର ଜନ୍ମଦିବସ ମଧ୍ୟ ପୁରାତନ ଯୁଗରେ ସାବିତ୍ରୀ ନିଜ ପତି ସତ୍ୟାନଙ୍କ ଜୀବନ ରକ୍ଷା କରିବା ନିମନ୍ତେ ଯମଙ୍କ ପଛେ ପଛେ ଯମଦ୍ୱାର ପର୍ଯ୍ୟନ୍ତ ଚାଲି ଯାଇଥିଲେ ଫଳରେ ଯମଙ୍କ ହୃଦୟ ମଧ୍ୟ ତରଳି ଯାଇଥିଲା ଓ ସେ ସାବିତ୍ରୀଙ୍କୁ ଭଗବାନ ଶିବଙ୍କ ନିକଟରେ ଗୁହାରି କରିବାକୁ ଉପଦେଶ ଦେଇଥିଲେ ସେ ଏହି ଉପଦେଶ ମାନି ଶିବଙ୍କୁ ଗୁହାରି କରିଥିଲେ ଓ ଶିବ ମଧ୍ୟ ତାଙ୍କ ଉପରେ ପ୍ରସନ୍ନ ହୋଇ ତାଙ୍କ ପତିଙ୍କ ଜୀବନ ଫେରାଇ ଦେଇଥିଲେ ସେହିଦିନଠାରୁ ସମସ୍ତ ବିବାହିତ ନାରୀମାନେ ଭଗବାନ ଶିବଙ୍କ ନିକଟରେ ନିଜର ପତିଙ୍କ ଲମ୍ବା ଆୟୁଷ ନିମନ୍ତେ ପୂଜା କରିଥାନ୍ତି ବର୍ତ୍ତମାନ କିଛି ଦିନ ହେବ ଅନୁଭବ ମହାନ୍ତି ଓ ବର୍ଷା ପ୍ରିୟଦର୍ଶିନୀଙ୍କ ମଧ୍ୟରେ କଳହ ବିଷୟରେ ସମସ୍ତେ ଶୁଣିଥିବେ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ସେମାନଙ୍କ କଳହର ଶେଷ ଘଟୁନାହିଁ କିଛି ଦିନ ତଳେ ପ୍ରାୟତଃ ସମସ୍ତ ଖବର ଚ୍ୟାନେଲ ଓ ସୋସିଆଲ ମିଡ଼ିଆରେ ସେମାନଙ୍କ କଳହ ବିଷୟରେ ପ୍ରସାରଣ ହେଉଥିଲା ଏହା ପରେ ମଧ୍ୟ ବର୍ଷା ଜଣେ ସାବିତ୍ରୀ ଭାବରେ ନିଜର ପତି ଅନୁଭବଙ୍କ ଲମ୍ବା ଆୟୁଷ ପାଇଁ ଭଗବାନ ଶିବଙ୍କ ନିକଟରେ ପୂଜା ଓ ଉପବାସ କରିଛନ୍ତି ତାଙ୍କ ଭିତରେ ଅନେକ କଳହ ଥିଲେ ମଧ୍ୟ ସେ ଅନୁଭବଙ୍କ ପାଇଁ ବ୍ରତ ପାଳନ କରିଥିଲେ ଅନେକଙ୍କ କହିବା ଅନୁସାରେ ଅନୁଭବ ଓ ବର୍ଷା ପୁଣି ଥରେ ଏକାଠି ହୋଇସାରିଲେଣି ମାତ୍ର ଏହା ବିଷୟରେ କିଛି ସଠିକ ସୂଚନା ମିଳିନାହିଁ ତେବେ ବର୍ଷାଙ୍କର ଏତେ ବିବାଦ ସତ୍ତ୍ୱେ ନିଜ ପତି ଅନୁଭବଙ୍କ ପାଇଁ ସାବିତ୍ରୀ ବ୍ରତ ପାଳନ କରିବା ଏହା ସୂଚନା ଦେଉଛି କି ସେମାନେ ମଧ୍ୟ କଳହ ଧୀରେ ଧୀରେ କମିବାରେ ଲାଗିଛି ଯାହା ଏକ ଭଲ ସମାଚାର ସେମାନେ ଏକାଠି ହୋଇ ଆମ ଅଲିଉଡକୁ ଅନେକ ଚଳଚ୍ଚିତ୍ର ଦେଇ ସାରିଛନ୍ତି ସେଥିପାଇଁ ସମସ୍ତ ଓଡ଼ିଶାବାସୀ ଚାହାନ୍ତି କି ସେମାନଙ୍କ ମଧ୍ୟରେ ଥିବା କଳହ ଶେଷ ହୋଇଯାଉ ଓ ସେମାନେ ପୁଣି ପୂର୍ବ ଭଳି ଏକାଠି ହୋଇଯାନ୍ତି ସମସ୍ତ ବିବାହିତ ନାରୀଙ୍କ ଭଳି ବର୍ଷ ପ୍ରଦର୍ଶନୀ ମଧ୍ୟ ଗତ ତିନି ଦିନ ହବ ସକାଳୁ ନୂଆ ଶାଢୀ ପିନ୍ଧି ଶିବଙ୍କ ମନ୍ଦିରକୁ ଆସିଥିଲେ ସାଙ୍ଗରେ ଥିଲା ପୂଜା ଥାଳି ସେ ଭଗବାନ ଶିବଙ୍କ ନିକଟରେ ନିଜର ପୂଜା ସମ୍ପୂର୍ଣ୍ଣ କରିଥିଲେ ଓ ସେ ନିଜ ପତି ଅନୁଭବଙ୍କ ପାଇଁ ତାଙ୍କର ଲମ୍ବା ଆୟୁଷ ଭିକ୍ଷା କରିଥିଲେ ଏହା ଦେଖିବା ପରେ ସମସ୍ତ ଜନତା ଏହା ନିଶ୍ଚିତ ରୂପେ ଜାଣି ସାରିଥିଲେ କି ସେମାନଙ୍କ ମଧ୍ୟରେ ଝଗଡା ଧୀରେ ଧୀରେ କମିବାକୁ ଲାଗିଛି